ଆକ୍ସନ୍, ଆଖପାଖ ଗାଁରେ ରିଆକ୍ସନ୍, ଧର୍ମଶାଳାରେ କଳାପଥର ମାଫିଆଙ୍କ ଉତ୍ପାତ, ରାହାଡ଼ପୁରରେ ବେଆଇନ ବ୍ଲାଷ୍ଟିଂ କରି କୋଟି କୋଟି ଟଙ୍କାର ପଥର ଲୁଟ୍, ଲିଜ୍ ଏରିଆ ବାହାରୁ ହେଉଛି ପଥର ଖନନ, ରାସ୍ତା ପ୍ରଦୂଷଣ ଜଳ ସମସ୍ୟାରେ ହନ୍ତସନ୍ତ ସ୍ଥାନୀୟ ଲୋକେ। ପ୍ରତିବାଦରେ ମଙ୍ଗଳବାର ଠାରୁ ଆରମ୍ଭ କରିବେ ଆମରଣ ଅନଶନ। ଯାଜପୁର ଜିଲ୍ଲା ଧର୍ମଶାଳାର ରାହାଡ଼ପୁର ପାହାଡ଼ ଖୋଳି ଖୋଳି ଲୁଟି ନେଲେଣି ପଥର ମାଫିଆ, ଜଳକା ପ୍ରଶାସନ ଦିନ ଦ୍ୱିପ୍ରହରେ ବହୁ ସଂଖ୍ୟାରେ ହାଇୱା ଲାଗି ହେଉଛି କଳା ପଥର ଚୋରା ଚାଲାଣ। ବେଆଇନ ବ୍ଲାଷ୍ଟିଂରେ ବି ଥରହର ଆଖପାଖ ଅଞ୍ଚଳ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ସ୍ଥାନୀୟ ମହିଷରା ଏବଂ ସମ୍ପରୁ ଗାଁ ଲୋକେ। ହାଇୱା ଯାଇ ଯାଇ ରାସ୍ତା ଅବସ୍ଥା ନ କହିବା ଭଲ, ପ୍ରଦୂଷଣର ମାତ୍ରା ବଢ଼ିବାରେ ଲାଗିଛି। ସ୍ଥାନୀୟ ଲୋକେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଭୋଗୁଛନ୍ତି, ଖାଲି ସେତିକି ନୁହେଁ ପାନୀୟ ଜଳ ସମସ୍ୟା ବି ଦେଖାଦେଇଛି। ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଅବଗତ କରାଇଛନ୍ତି ମହିଷରା ଏବଂ ସମ୍ପରୁ ଗାଁ ଲୋକେ, ହେଲେ କେହି ଶୁଣିଲେନି। 14 ତାରିଖରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ, 15 ଦିନର ଡେଡ୍ଲାଇନ୍ ବି ଦେଲେ, ପ୍ରଶାସନ ନ ଶୁଣିବାରୁ ମଙ୍ଗଳବାର ଠାରୁ ପାହାଡ଼ ସାମ୍ନାରେ ଆମରଣ ଅନଶନରେ ବସିବେ ଗାଁ ଲୋକେ। ଯେଉଁମାନେ ଲିଜ୍ ନେଇଛନ୍ତି, ଯେତିକି ଲିଜ୍ ନେଇଛନ୍ତି ତାଠାରୁ ବହୁତ ଅଧିକ ଗୁଣରେ କାମ କରୁଛନ୍ତି। ଦ୍ୱିତୀୟତଃ ଆମର ଯେଉଁ ବୋର୍ ବ୍ଲାଷ୍ଟିଂ କରୁଛନ୍ତି ତା ଦେହରୁ ଆମର ଭୂତଳ ଜଳ ନଷ୍ଟ ହେଉଛି, ଆମର ସେଠିକାର ଲୋକ ପିଇଲେ ସେମାନେ ହାର୍ଟ ରୋଗରେ ପୀଡ଼ିତ ହେଉଛନ୍ତି। ବ୍ଲାଷ୍ଟିଂ ପାଇଁ ଘର କାନ୍ଥ ଫାଟି ଯାଉଛି, ଆଉ ଦ୍ୱିତୀୟତଃ ବ୍ଲାଷ୍ଟିଂ ପାଇଁ ପ୍ରଦୂଷଣ ବି ବହୁତ ହେଉଛି, ଏଇ ଯେଉଁ ଘର ଫାଟୁଛି, ତାପରେ ଦ୍ୱିତୀୟତଃ ଗୋରୁ ଗାଈ ମରୁଛନ୍ତି ଖାଦାନରେ ପଡ଼ିକିରି। ଦିନକୁ 500-300 ଗାଡ଼ି ଚଲାଉଛନ୍ତି, ଧୂଳି ଉଡ଼ାଉଛନ୍ତି, ବହୁତ କ୍ଷତି ହେଉଛି, ଯାଇ ଆସି ହେଉନି। ସେ ଲୋକଙ୍କୁ ଯଦି କହୁଛ ଟିକେ ଆସ୍ତେ ଯାହା ବୋଲି ସେ ଲୋକ ଆମକୁ ଧମକ ଦେଉଛନ୍ତି। ସେ ରାହାଡ଼ପୁର ପାହାଡ଼ରେ ଅଲିଗାଲ କାମ ହେଉଛି, ଯାହାଫଳରେ ଯେଉଁ ବୋର୍ ବ୍ଲାଷ୍ଟିଂ କରୁଛନ୍ତି ପାଣିର ଲେୟାର ଖରାପ ହେବା ଯୋଗୁଁ ସେଠିକା ଲୋକଙ୍କର କିଡ଼ନୀ ଲିଭର ପ୍ରତି ଡିଫେକ୍ଟ ହେଉଛି। ଆମେ ଆଗାମୀ କାର୍ଯ୍ୟକ୍ରମ ହେଉଛି ଆମେ May 2 ଅନଶନରେ ବସିବୁ, ଯେପର୍ଯ୍ୟନ୍ତ ଆର ସମାଧାନ ନ ହୋଇଛି। ଏବେ ଆସନ୍ତୁ ନଜର ପକାଇବା କେମିତି ରାହାଡ଼ପୁରରୁ ହୋଇଛି କଳା ପଥର ଲୁଟ୍। ଇଏ ହେଉଛି ଲିଜ୍ଧାରୀଙ୍କ ନାଁ, କାହାକୁ କେତେ ପରିମାଣର ଖଣି ଖୋଳିବାର ଅନୁମତି ଅଛି ତାର ସରକାରୀ ଦସ୍ତାବିଜ, ହେଲେ ଅଭିଯୋଗ ହେଉଛି ଅନୁମତି ଏରିଆ ବାହାରେ ହେଉଛି ପଥର ଖନନ, ବେଧଡ଼କ ଲୁଟ୍, ସବୁ ଜାଣିବି ଚୁପ୍ ପ୍ରଶାସନ, କୋଟି କୋଟି ଟଙ୍କାର ରାଜସ୍ୱ ହାନି, ମାଫିଆ ମାଲାମାଲ, ବେଆଇନ ପଥର ଖନନ ବନ୍ଦ ପାଇଁ ଦାବି ଜୋର ଧରିଛି। ବେଆଇନ ଭାବରେ ଯେଉଁଟା ଲିଜ୍ ନାହିଁ, ଲିଜ୍ ଏରିଆ ବାହାରେ ବି ସେଠି ମାଇନିଂ କରାଯାଉଛି, ସେଠି ଶହଶହ ହାଇୱା କମ୍ପ୍ରେସର ମେସିନ୍ ବୋର୍ ବ୍ଲାଷ୍ଟ ଏଗୁଡ଼ା ବି ସବୁ ହେଉଛି, କିନ୍ତୁ ଦୀର୍ଘ ଦିନ ଧରି ଏସବୁ ଜିନିଷ ଲୋକଲୋଚନକୁ ବି ଆସିଥିଲା, ପ୍ରଶାସନ ବି ଏସବୁ ଜିନିଷ ଜାଣିଛନ୍ତି, କିନ୍ତୁ ତାପରେ ବି ତାଙ୍କର ଉପରେ କିଛି ବି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଯେଉଁ ବ୍ଲାଷ୍ଟିଂ ହେଉଛି ରାତିରେ, ସେ ବ୍ଲାଷ୍ଟିଂର ଯେଉଁ ଭାଇବ୍ରେସନ୍ଟା ହେଉଛି ସେ ଦୁଇ ପଞ୍ଚାୟତର ଲୋକମାନଙ୍କର ପାଖରେ ପାଖାପାଖି ଯେଉଁ ଘରଗୁଡ଼ା ଅଛି ସେଟାକୁ ବି ଫାଟିବାକୁ ବସିଲାଣି। ପଥର ମାଫିଆଙ୍କ କବ୍ଜାରେ ଯାଜପୁରର ଖାଦାନ, ରାହାଡ଼ପୁର, ଲୁଣିବର, ଡଙ୍କାରୀ, ପିଛାଖଣ୍ଡି, ବେଆଇନ ଭାବେ ଚାଲାଣ ହେଉଛି ପଥର, ସବୁ ପଛରେ ସ୍ଥାନୀୟ ବିଜେଡି ବିଧାୟକ ପ୍ରଣବ ବଳବନ୍ତ ରାୟ ବୋଲି ଅଭିଯୋଗ ହେଉଛି। ଧର୍ମଶାଳାରୁ ଆନନ୍ଦ ମହାରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।